ଝିଅମାନଙ୍କର ଯୋନିରେ ଲିଙ୍ଗକୁ କେମିତି ପୂରେଇବା ଉଚିତ ହୋଇଥାଏ? ଏହାର ଉତ୍ତର ଝିଅମାନଙ୍କର ଯୋନିରେ ଗୋଟେ ଝଟକାରେ ପୂରେଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ଲୋକମାନେ ରାତିରେ ଚଡ଼ି ପିନ୍ଧି ଶୋଇଲେ କଣ ହୋଇଥାଏ? ଏହାର ଉତ୍ତର, ପୁରୁଷ ଲୋକମାନେ ଚଡ଼ି ପିନ୍ଧି ଶୋଇଲେ ଲମ୍ବା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କମ ବୟସର ଝିଅଙ୍କ ଯୋନିରେ ପେଲିଲେ କଣ ହୋଇଥାଏ? ଏହାର ଉତ୍ତର, ଯୋନି ଭିଲା ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଯୋନିରେ କଣ ପୁରାଇଲେ ସେମାନେ ଖୁସି ହୁଅନ୍ତି? ଏହାର ଉତ୍ତର, ଲମ୍ବା ଓ ମୋଟା ଲିଙ୍ଗ ପୂରେଇଲେ ସେମାନେ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର କେଉଁ ଅଙ୍ଗକୁ ଛୁଇଁଲେ ସେମାନେ ସାଙ୍ଗେ ସାଙ୍ଗେ କରିବା ପାଇଁ ରେଡି ହୋଇଯାଇଥାନ୍ତି? ଏହାର ଉତ୍ତର, ସେମାନଙ୍କ ବେକ ଓ ପେଟକୁ ଛୁଇଁଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସମ୍ଭୋଗରେ ସନ୍ତୁଷ୍ଟ ନହେଲେ କଣ କରିଥାନ୍ତି? ଏହାର ଉତ୍ତର, ମହିମାନେ ସନ୍ତୁଷ୍ଟ ନହେଲେ ବାଥରୁମକୁ ଯାଇ ଆଙ୍ଗୁଳି ମରିଥାନ୍ତି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କୁଆରୀ ଝିଅମାନଙ୍କୁ କେମିତି ପେଲିଲେ ଅଧିକ ଖୁସି ହୁଅନ୍ତି? ଏହାର ଉତ୍ତର, ଜଘରେ ବସେଇ ପେଲିଲେ ଅଧିକ ଖୁସି ହୁଅନ୍ତି।